ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ନ୍ୟୁଜ୍ 25ରେ। ପାଟନାଗଡ଼ ଖୋପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ପଞ୍ଚାୟତ ମାଲପୁରାଠାରେ କ୍ରିକେଟ ମ୍ୟାଚ୍ ଆରମ୍ଭ ହୋଇଯାଇଛି। ଶୁଭ ଉଦ୍ଘାଟନ କରିଥିଲେ ନରସିଂହ ଠାକୁର ଏବଂ ବିଜୟ ମିଶ୍ର, ତାଙ୍କ ସହିତ ଭାଗବତ ସାହୁ ଏବଂ ହର ମାଝୀ। ପ୍ରଥମେ ମ୍ୟାଚ୍ ଆରମ୍ଭ ହୋଇଥିଲା ପୁତଲାମୁଲ ଏବଂ କେନ୍ଦୁଭଟ୍ଟା ଅଧୀନରେ। ପ୍ରଥମେ ବ୍ୟାଟିଂ କରିଥିଲେ କେନ୍ଦୁଭଟ୍ଟା ଦଳ। ସମୁଦାୟ 8 ଓଭରରେ 3ଟି ୱିକେଟ୍ ହରାଇ 109 ରନ୍ ସଂଗ୍ରହ କରିଥିଲେ। ତାପରେ ପୁତଲାମୁଲ ଦଳ 5ଟି ୱିକେଟ୍ ହରାଇ 54 ରନ୍ ମାତ୍ର ସଂଗ୍ରହ କରିଥିଲେ ଏବଂ କେନ୍ଦୁଭଟ୍ଟା ଦଳ 55 ରନ୍ରେ ଏହି ମ୍ୟାଚ୍ ଜିତିଥିଲେ ଏବଂ ମାଲପୁରା କ୍ରିକେଟ ମ୍ୟାଚ୍ ଠାରେ ଅନ୍ନଛତ୍ର ସୁବିଧା କରାଯାଇଛି। ପାଟନାଗଡ଼ ଖୋପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ପଞ୍ଚାୟତ ମାଲପୁରାଠାରେ କ୍ରିକେଟ ମ୍ୟାଚ୍ ଆରମ୍ଭ ହୋଇଯାଇଛି। ଶୁଭ ଉଦ୍ଘାଟନ କରିଥିଲେ ନରସିଂହ ଠାକୁର ଏବଂ ବିଜୟ ମିଶ୍ର, ତାଙ୍କ ସହିତ ଭାଗବତ ସାହୁ ଏବଂ ହର ମାଝୀ। ପ୍ରଥମେ ମ୍ୟାଚ୍ ଆରମ୍ଭ ହୋଇଥିଲା ପୁତଲାମୁଲ ଏବଂ କେନ୍ଦୁଭଟ୍ଟା ଅଧୀନରେ। ପ୍ରଥମେ ବ୍ୟାଟିଂ କରିଥିଲେ କେନ୍ଦୁଭଟ୍ଟା ଦଳ। ସମୁଦାୟ 8 ଓଭରରେ 3ଟି ୱିକେଟ୍ ହରାଇ 109 ରନ୍ ସଂଗ୍ରହ କରିଥିଲେ। ତାପରେ ପୁତଲାମୁଲ ଦଳ 5ଟି ୱିକେଟ୍ ହରାଇ 54 ରନ୍ ମାତ୍ର ସଂଗ୍ରହ କରିଥିଲେ ଏବଂ କେନ୍ଦୁଭଟ୍ଟା ଦଳ 55 ରନ୍ରେ ଏହି ମ୍ୟାଚ୍ ଜିତିଥିଲେ ଏବଂ ମାଲପୁରା କ୍ରିକେଟ ମ୍ୟାଚ୍ ଠାରେ ଅନ୍ନଛତ୍ର ସୁବିଧା କରାଯାଇଛି।